हिंदू नववर्ष महाविषुव संक्रांति पणा संक्रांति यही पणा संक्रांति अवसर में आज बाबा सिद्धेश्वर देव पीठ से भक्त श्रद्धालु मान भिड़ जमी आम आज आँचीचु सिद्धेश्वर देव पीठ से आज सका सका ठाकुर रीति नीति अनुसार समस्त कार्य समापन हो भक्त श्रद्धालु मैंने आबा को दर्शन करेंगे आज बाबा को दर्शन कर सानिध्य लाभ करेंगे देखूँ से मंदिर पाखे मुझे मंदिर पाखे किभली भाव में भक्त श्रद्धालु मैंने ये श्रृंखलित भाव में धाड़ी आसी महाप्रभु को दर्शन कर महाप्रभु को दर्शन कले मनस्कामना पूरण हुए हिंदू लोक मैंने आज नवबर्ष पालन करती यहीटा को कह जाए हिंदू नववर्ष आज्ञा कौन कहे बाबा सिद्धेश्वर देव दर्शन करें ବହୁତ ଭଲ ବ୍ୟବସ୍ଥା ଅଛି। ପିଲାଦିନୁ ପ୍ରାୟ ଚାଳିଶ ବର୍ଷ ହେଲା 50 ବର୍ଷ ହେଲାଣି ପ୍ରଭୁ ସିଦ୍ଧେଶ୍ୱର ବାବା ସମସ୍ତ ମଙ୍ଗଳ କରୁଛନ୍ତି। ପ୍ରାୟ ସାକ୍ଷୀପାଳ ଚାରିଆଡ଼ୁ ଉଦାହରଣ ଭକ୍ତ ଆସି ଏଠି ବର୍ତ୍ତମାନ ପ୍ରଭୁ ଦର୍ଶନ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଏଠି କାର୍ଯ୍ୟ ହେଉଛି କି ପ୍ରଭୁ ସିଦ୍ଧେଶ୍ୱର ସମସ୍ତଙ୍କର ମଙ୍ଗଳ କରୁଛନ୍ତି। ନିହାତି ଭାବରେ ଆଉ କିଛି ମହିଳା ଭକ୍ତ ଅଛନ୍ତି ଶ୍ରଦ୍ଧାଳୁ ମାନେ ଯେଉଁମାନେ ଲାଇନ୍ରେ ଠିଆ ହୋଇଛନ୍ତି ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ କେତେବେଳୁ ଆସିଲାଣି କୋର୍ଟ କୋର୍ଟରୁ ଅଛନ୍ତି ଭାବରେ ଯେଉଁମାନେ ଧାଡ଼ିରେ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁ ମାନେ ଠିଆ ହୋଇଛନ୍ତି ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ ଆଜି ହିନ୍ଦୁ ନୂଆବର୍ଷ ମହାବିଷୁବ ସଂକ୍ରାନ୍ତି ଆପଣ ଆସିଛନ୍ତି ମହାପ୍ରଭୁ ଦର୍ଶନ କରିବେ କେତେ ଖୁସି ଅଛି ମନରେ ଭକ୍ତି ହେବ ନା କ'ଣ ଆଜି ଏପ୍ରିଲ 24 ତାରିଖ ପବିତ୍ର ଓଡ଼ିଆ ନବବର୍ଷ ହିନ୍ଦୁ ସମାଜ ଏହାକୁ ଅତି ଆନନ୍ଦର ସହିତ ପାଳନ କରିବା ଉଚିତ ଏବଂ ଏଠାକାର ମନ୍ଦିର ବିଶ୍ୱ ପ୍ରସିଦ୍ଧ ସିଦ୍ଧେଶ୍ୱର ମନ୍ଦିର ଏଟା ପ୍ରତି ମାସରେ ସଂକ୍ରାନ୍ତି ଦିନ ଏଠାରେ ମହା ଆଡ଼ମ୍ବରରେ ଦୋକାନ ବଜାର ସହିତ ପର୍ବ ଆମେ ପାଳନ କରୁ ଏବଂ ଭକ୍ତମାନେ ଧାଡ଼ିର ସହିତ ଅତି ଶୃଙ୍ଖଳାର ସହିତ ମହାଦେବଙ୍କୁ ଦର୍ଶନ କରନ୍ତି। ଆପଣ କେତେ ସମୟ ହେବ ଆସିବେ? ମୁଁ ନିଶ୍ଚିତ ଭାବରେ 1 ଘଣ୍ଟା ହୋଇଗଲାଣି ଏବଂ ମୋ ସମ୍ମୁଖରେ ମଧ୍ୟ ଆହୁରି 200 ଜଣ ଭକ୍ତ ଭଗବାନଙ୍କର ଦର୍ଶନ ପାଇଁ ଅପେକ୍ଷା କରିଅଛି। ନିହାତି ଭାବରେ ମା କ'ଣ କହିବେ ଅଛନ୍ତି କେତେ ମାନେ କେମିତି ଠାକୁରଙ୍କୁ ଦର୍ଶନ କରି କେମିତି ଆଜି ମହାବିଷ୍ଣୁ ବିଷୟ ଅଛନ୍ତି? ଆଜ୍ଞା ସମସ୍ତେ ହାପି ନିଅ ମୁଁ ଆସିକି ମନ୍ଦିରକୁ ବହୁତ କିଛି ମାନେ ଆସିକି ଦର୍ଶନ କରିକି ବହୁତ ଉପକୃତ ଅଛି ମାନେ ଦର୍ଶନ କରିକି ଠାକୁରଙ୍କୁ ଯାହା ମାଗିଲେ ମୁଁ ପାଉଛି ମାନେ ଗହଳି ବହୁତ ଲାଇନ୍ ଲାଗିଥିବ କିନ୍ତୁ ମୁଁ ଯାଇକି ଦର୍ଶନ କରିଛି ଯେମିତି ହେଲେ ବି ସବୁ ସଂକ୍ରାନ୍ତିକୁ ମୁଁ ଆସେ। ଆଜି ହିନ୍ଦୁମାନଙ୍କର ନୂଆବର୍ଷ ଆପଣ ଗର୍ବିତ? ମୁଁ ବହୁତ ଗର୍ବିତ। ଆଜ୍ଞା କେତେ ସମୟ ଧରି ଲାଇନ୍ରେ ଠିଆ ହେଲାଣି ଠାକୁରଙ୍କୁ ଦର୍ଶନ କରିବେ? ଖରା ହେଉଛି ନିହାତି ଭାବରେ ଦେଖନ୍ତୁ ଯେତିକି ରୌଦ୍ର ତାପ ଯେତିକି ବଢ଼ୁଛି ଭକ୍ତ ଶ୍ରଦ୍ଧାଳୁମାନେ ତାହାକୁ ଖାତିର କରୁନାହାନ୍ତି ଲାଇନ୍ରେ ଠିଆ ହେଉଛନ୍ତି ଶୃଙ୍ଖଳିତ ଭାବରେ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ଆଜି ଯେହେତୁ ମାନେ ହିନ୍ଦୁ ନୂଆବର୍ଷ ସମସ୍ତ ହିନ୍ଦୁମାନଙ୍କ ମଧ୍ୟରେ ଉତ୍ସାହ ଅଛି ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ ତାଙ୍କର ଏ ବର୍ଷଟି ଯାକ କିଭଳି ଭାବରେ ଭଲରେ କଟିବ ତାହାକୁ ମଧ୍ୟ ସେ ମନସ୍କାମନା ପୂରଣ କରିବ ବୋଲି ମହାପ୍ରଭୁଙ୍କ ନିକଟକୁ ଆସିଛନ୍ତି। ଖୋର୍ଦ୍ଧା ସିଦ୍ଧେଶ୍ୱର ଦେବଙ୍କ ପୀଠରୁ ବିକ୍ରମ କିଶୋରୀ ସାହୁ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।